ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନତା ହେଉଛନ୍ତି ମାଲିକ ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧି ହେଉଛନ୍ତି ସେ ହେଉଛନ୍ତି ସେବକ ଏବଂ ଯେତେବେଳେ ମାଲିକର କିଛି ଅସୁବିଧା ହେଉଛି ସେ ଯେକୌଣସି କ୍ଷେତ୍ରରେ ହେଉ ସେ ନ୍ୟାୟିକ ପ୍ରକ୍ରିୟାରେ ହେଉ କି ସାମାଜିକ ସମ୍ମାନର କଥା ହେଉ କି ପ୍ରତ୍ୟେକ କ୍ଷେତ୍ରରେ ତାକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ଦାୟିତ୍ୱ କର୍ତ୍ତବ୍ୟ ହେଉଛି ସରକାରୀ দলৰ অৰ্থাৎ চৰকাৰ কহিলে আমি এয়া বুজো যে মন্ত্ৰী এখন বিধায়ক সমস্ত গঠিত চৰকাৰ হ'ব ই দায়িত্ববান ঘটনা টি মই যেতিকি বুজিছোঁ যে এই ঘটনা পুৰুণা হেলে ত্য অ যে গোটেই যা আৰু পু আত্মহুতি দবা উদ্যম কৰিলে গত বিধানসভা চলি থকা সময়ৰে ତାର ପ୍ରସଙ୍ଗ ବା ତାର ପଛର କାରଣଟି ହଉଛି ଯେ ତାଙ୍କ ପୁଅ ଗୋଟିଏ ମଦ ଦୋକାନ ଅର୍ଥାତ୍ ଗୋଟିଏ ଅଫ ଲ ବିଦେଶୀ ମଦ ଦୋକାନରେ କାର୍ଯ୍ୟରତ ଅବସ୍ଥାରେ ତାଙ୍କୁ ହତ୍ୟା କରିଦିଆଗଲା ଦୋକାନ ଭିତରେ ହତ୍ୟା କରାଗଲା କି ହତ୍ୟା କରିକି ଆଣିକିରି ପକେଇ ଦିଆଗଲା ଇଏ ଏ ରହସ୍ୟ ଉପରୁ ପରଦା ହଟେଇ ପାରିନାହିଁ ପୋଲିସ ଆଉ ଗୋଟିଏ ପଟେ ଆପଣ ଦେଖିବେ କିଛି ଦିନ ତଳେ ଓଡ଼ିଶା ସରକାରଙ୍କ ପୋଲିସି କିନ୍ତୁ ଓଡିଶା ପୋଲିସ ନିଜ ପିଠି ନିଜେ ଥାପୁଡେଇ ନିଜକୁ ସାବାସୀ ଦେଲା ଯେ ଗୋଟିଏ ବାଇଶ ବର୍ଷ ତଳର ଘଟଣା ବା କେସର ଯିଏ ଅଭିଯୁକ୍ତ ତାକୁ ସାମ୍ନାକୁ ଆଣିପାରୁଛି କିନ୍ତୁ ଗୋଟେ ହତ୍ୟା ଘଟିଲା ସିଏ ତ ଆଉ ନିଜେ ନିଜେ ମରିଯାଇକିରି ସେ ଭିତରେ ରହିଯାଇନି ତାକୁ ତ କେହି ଜଣେ ହତ୍ୟା କରିଛି ବାହାରେ ହତ୍ୟା କରିଥାଏ ଦୋକାନ ଭିତରେ ହତ୍ୟା କରିଥାପାରେ ହତ୍ୟା ହେଇଛି ମାନେ ହତ୍ୟାକାରୀ କେହି ଜଣେ ଅଛି ଆଉ ହତ୍ୟାକାରୀ କୁ ଖୋଜି ବାହାର କରିବା ଦାୟିତ୍ୱ ହଉଛି ଓଡିଶା ପୁଲିସ ର